ଧକ୍କା ଦେଇଛି ମୌସୁମୀ ଆଶା ଦେଖାଇ ଛୁ ଅଦିନିଆ ଗ୍ରୀଷ୍ମ ଲହରୀରେ କଲବଲ ହେଉଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଅଞ୍ଚଳରୁ ଉପକୂଳ ଅବସ୍ଥା ଆହୁରି ସଙ୍ଗୀନ ହେବାକୁ ଲାଗିଛି। ଭୁବନେଶ୍ୱରରେ ନିଆଁ ବର୍ଷା ପାରଦ 42.3 ଡିଗ୍ରୀ ଛୁଇଁଲା। ନିଆଁ ପିଣ୍ଡୁଳା ପାଲଟି ଯାଇଛି ରାଜଧାନୀ। ତାତି ବଢ଼ିବାରୁ ରାଜଧାନୀର ରାସ୍ତାଘାଟ ସୁନସାନ। ଏପଟେ ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଜଳଛତ୍ର। ଜଳଛତ୍ର ପାଖରେ ଦେଖିବାକୁ ମିଳୁଛି ଲୋକମାନଙ୍କର ଭିଡ଼। जो गरम माने 2-4 दिन ला जो भाया गरम अत्याधिक हो 40 ରୁ 42 डिग्री तापमात्रा होती तेणुक से आम डिसाइड करूँ आम गवर्नमेंट तरफ आम जल अनुष्ठान गोटे जलछत्र प्रोग्राम कर तेणुक आम समस्त एकाठी आज जलछत्र आयोजन